ଆର୍ଥିକ ଦୃଷ୍ଟିରୁ ଦୟନୀୟ ଶ୍ରୀଲଙ୍କାକୁ ଚୀନ ଦେଉନାହିଁ ଯଥେଷ୍ଟ ସହଯୋଗ। ବିଜିଂର ଋଣର ରିଷ୍ଟ୍ରକ୍ଚରିଂ କରିବା ପାଇଁ ଶ୍ରୀଲଙ୍କାର ପ୍ରସ୍ତାବକୁ କଲା ଅସ୍ୱୀକାର। ଚୀନଠାରୁ ଶ୍ରୀଲଙ୍କା ଅତ୍ୟନ୍ତ ନିରାଶ। ଅନ୍ୟପକ୍ଷରେ ଭାରତ ଶ୍ରୀଲଙ୍କାକୁ ଦେବାରେ ଲାଗିଛି ପର୍ଯ୍ୟାପ୍ତ ସହାୟତା। ଶ୍ରୀଲଙ୍କା ବର୍ତ୍ତମାନ ଅଭୂତପୂର୍ବ ଆର୍ଥିକ ସଙ୍କଟର ସାମ୍ନା କରୁଛି। ଶ୍ରୀଲଙ୍କାରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେଥିପାଇଁ ମୁଖ୍ୟତଃ ଦାୟୀ ହେଉଛି ଚୀନ। ଚୀନର କୁଖ୍ୟାତ ଋଣଜାଲ ନୀତିରେ ଫସି ଶ୍ରୀଲଙ୍କାର ଆଜି ଏଭଳି ସ୍ଥିତି ହୋଇଛି। ଲୋକମାନଙ୍କ ମଧ୍ୟରେ ଏହାକୁ ନେଇ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ତେବେ ଶ୍ରୀଲଙ୍କା ଏଭଳି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଚୀନ ତାକୁ ମାନବୀୟ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଭଳି ସ୍ଥିତିରୁ ବାହାରିବା ପାଇଁ ଶ୍ରୀଲଙ୍କା ମଧ୍ୟ ଚୀନକୁ ସେ ଦେଇଥିବା ଋଣର ରିଷ୍ଟ୍ରକ୍ଚରିଂ କରିବାକୁ ଅନୁରୋଧ କରିଥିଲା। ହେଲେ ଚୀନ ଏହି ଅନୁରୋଧକୁ ଅସ୍ୱୀକାର କରିଦେଇଛି। ଏହାଦ୍ୱାରା ଶ୍ରୀଲଙ୍କାକୁ ବଡ଼ ଝଟକା ଲାଗିଛି। ଶ୍ରୀଲଙ୍କାର ମିଡିଆ ରିପୋର୍ଟମାନଙ୍କରେ କୁହାଯାଇଛି ଯେ ଚୀନ ମାନବୀୟ ଆଧାରରେ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଶ୍ରୀଲଙ୍କା ସରକାର ଭାବୁଥିଲେ ଋଣ ପରିଶୋଧ ବାବଦରେ କିଛି ରିହାତି ଚୀନ ଦେବ। ମାତ୍ର ଚୀନ ଏହାକୁ ଖୋଲାଖୋଲି ଭାବେ ଅସ୍ୱୀକାର କରିଦେଇଛି। ଶ୍ରୀଲଙ୍କାର ଯେତେ ପରିମାଣର ବିଦେଶୀ ଋଣ ରହିଛି ସେଥିମଧ୍ୟରୁ ସର୍ବାଧିକ 10% ଚୀନଠାରୁ ନେଇଛି। ଚୀନର ସୁଧ ହାର ମଧ୍ୟ ଅନ୍ୟ ସମସ୍ତଙ୍କଠାରୁ ଢେର ଅଧିକ। କିଛିଦିନ ତଳେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ମହେନ୍ଦ୍ର ରାଜପକ୍ଷେ ଚୀନର ପ୍ରଧାନମନ୍ତ୍ରୀ ଲି କେକିଆଙ୍କ ସହ ଟେଲିଫୋନ୍ରେ କଥାବାର୍ତ୍ତା କରିଥିଲେ। ଏହି ଅବସରରେ ଚୀନ କହିଥିଲା ଶ୍ରୀଲଙ୍କାର ସମସ୍ୟା ପ୍ରତି ତାର ସହାନୁଭୂତି ରହିଛି ଓ ଶ୍ରୀଲଙ୍କାର ସାମାଜିକ ଆର୍ଥିକ ବିକାଶରେ ଗଠନମୂଳକ ସହାୟତା ଦେବାକୁ ଚୀନ ପ୍ରସ୍ତୁତ ଅଛି। ହେଲେ ଏବେ ଋଣ ସମ୍ପର୍କିତ ଅନୁରୋଧକୁ ଚୀନ ଅସ୍ୱୀକାର କରିଦେଇଛି। ଅନ୍ୟପକ୍ଷରେ ଭାରତ ଶ୍ରୀଲଙ୍କାକୁ ସମସ୍ତ ପ୍ରକାର ମାନବୀୟ ସହାୟତା ପ୍ରଦାନ କରିବାରେ ଲାଗିଛି। ଶ୍ରୀଲଙ୍କା କ୍ରିକେଟ୍ ଟିମ୍ର ପୂର୍ବତନ କ୍ରିକେଟର ସନତ ଜୟସୂରିଆ ଭାରତର ଏହି ସହାୟତା ପାଇଁ ଭାରତକୁ ପ୍ରଶଂସା କରିଛନ୍ତି। ସେ ନିଜେ କଲମ୍ବୋସ୍ଥିତ ଭାରତୀୟ ହାଇକମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେ ଭାରତୀୟ ହାଇକମିଶନରଙ୍କୁ ସାକ୍ଷାତ କରି ଆବଶ୍ୟକୀୟ ଔଷଧ ଯୋଗାଣ କରିବାକୁ ଅନୁରୋଧ କରିଥିଲେ। ସେ ଭାରତ ଦ୍ୱାରା କରାଯାଉଥିବା ସହାୟତା ପାଇଁ ପ୍ରଶଂସା ମଧ୍ୟ କରିଥିଲେ। ଶ୍ରୀଲଙ୍କାର ବର୍ତ୍ତମାନର ସ୍ଥିତି ପାଇଁ ଶ୍ରୀଲଙ୍କାର ଜନସାଧାରଣ ବର୍ତ୍ତମାନର ସରକାର ଓ ତାଙ୍କର ଚୀନ ସମର୍ଥିତ ବିଦେଶ ନୀତିକୁ ଦାୟୀ ବୋଲି କହୁଛନ୍ତି। ସେମାନେ ଏହି ବିଦେଶ ନୀତିର ଖୋଲାଖୋଲି ବିରୋଧ କରୁଛନ୍ତି। ସେହିପରି ଶ୍ରୀଲଙ୍କାର ଏଭଳି ପ୍ରତିକୂଳ ପରିସ୍ଥିତିରେ ଭାରତ ଯେଭଳି ଶ୍ରୀଲଙ୍କାର ସହଯୋଗରେ ବାହାରିଛି ତାକୁ ନେଇ ଶ୍ରୀଲଙ୍କାର ଲୋକମାନଙ୍କ ମଧ୍ୟରେ ଏକ ଭଲ ଭାବ ତିଆରି ହୋଇଛି। ଭାରତ ତତ୍କ୍ଷଣାତ୍ 2.5 ବିଲିୟନ ଆମେରିକୀୟ ଡଲାର ରାଶି ପ୍ରଦାନ କରିବା ହେଉ ବା ଅନ୍ୟ ଅତ୍ୟାବଶ୍ୟକୀୟ ଜିନିଷ ପହଞ୍ଚାଇବା ହେଉ ତାକୁ କରିବା ଦ୍ୱାରା ଶ୍ରୀଲଙ୍କାର ଲୋକମାନେ ଭାରତର ପ୍ରଶଂସା କରୁଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।